ସପୁରି ଖାଇ ଦେଶପ୍ରେମ ପ୍ରଦର୍ଶନ। ନିଜ ଦେଶରେ ସପୁରି ଖାଇ ଚୀନକୁ ବୁଦ୍ଧି ଶିଖାଇଲେ ତାଇୱାନବାସୀ। ଚୀନରେ କମିଲା ସପୁରି ଉତ୍ପାଦନ। ତାଇୱାନରୁ ସପୁରି ଆମଦାନୀ ବନ୍ଦ କରିବାର ପରିଣାମ ଭୋଗିଲା ଚୀନ। ଭାରତ ମହାସାଗରରେ ଥିବା ଏକ ଛୋଟିଆ ଦ୍ୱୀପରାଷ୍ଟ୍ର ତାଇୱାନ ଉପରେ ବର୍ଷ ବର୍ଷ ଧରି ନିଜର ଆଧିପତ୍ୟ ଜାହିର କରିଆସିଛି ସାମ୍ରାଜ୍ୟବାଦୀ ଦେଶ ଚୀନ। ଏହି ଛୋଟ ଦେଶକୁ ବଳପୂର୍ବକ ଅଧିକାର କରି ରିପବ୍ଲିକ୍ ଚାଇନାର ଏକ ଅଂଶ ଭାବରେ ନିଜର ରାଜନୈତିକ ମାନଚିତ୍ରରେ ସ୍ଥାନ ଦେଇଛି। ତେବେ ତାଇୱାନର ସ୍ୱାଧୀନତା ପାଇଁ ଆମେରିକା ଏବଂ ବ୍ରିଟେନ୍ ସମସ୍ତ ପ୍ରକାର ସମର୍ଥନ କରୁଥିବାରୁ ଏହି ଦ୍ୱୀପ ଦେଶ ଉପରେ ରାଗ ସୁଝାଉଛି ଚୀନ। ତାଇୱାନ ସପୁରି ଉତ୍ପାଦନରେ ସମଗ୍ର ବିଶ୍ୱରେ ଏକ ଆଗୁଆ ଦେଶ ଭାବରେ ଗଣାଯାଏ। ଏଠାରୁ ବିଦେଶକୁ ସପୁରି ଅନ୍ୟ ଫଳ ସବୁ ରପ୍ତାନୀ ହେଉଥିବା ବେଳେ ଚୀନ ହିଁ ସବୁଠୁ ଅଧିକ ପ୍ରାୟ 80% ସପୁରି ଆମଦାନୀ କରିଥାଏ ତାଇୱାନରୁ। ଏହା ସେହି ଛୋଟ ଦେଶର ଅର୍ଥନୈତିକ ପ୍ରଗତିରେ ମଧ୍ୟ ସହାୟକ ହୋଇଥାଏ। ତେବେ ସପୁରି ରପ୍ତାନୀ ଦ୍ୱାରା ତାଇୱାନର ଲାଭ ହେଉଥିବା ଦେଖି ତାକୁ ହଇରାଣରେ ପକାଇବାକୁ ଚାହିଁଥିଲା ଚୀନ। ବିଭିନ୍ନ ବାହାନା ଦେଖାଇ ଗତ ମାସ 28 ତାରିଖରୁ ତାଇୱାନ ସପୁରି ଆମଦାନୀ ଉପରେ କଟକଣା ଜାରି କରିଥିଲା ଜିନପିଙ୍ଗ ପ୍ରଶାସନ। ଆର୍ଥିକ କ୍ଷତି ହେବା ଭୟରେ ତାଇୱାନ ଚୀନର ଶରଣ ପଶିବ ବୋଲି ଭାବିଥିଲା ଚୀନ। ତେବେ ନିଜର କ୍ଷତି ସତ୍ତ୍ୱେ ଚୀନର ଏହି ପଦକ୍ଷେପ ଆଗରେ ମୁଣ୍ଡ ନୁଆଇ ନଥିଲା ତାଇୱାନ। ଦେଶରେ ଉତ୍ପାଦିତ ସପୁରିକୁ ନିଜ ଦେଶର ନାଗରିକମାନଙ୍କୁ ଖାଇବାକୁ ପରାମର୍ଶ ଦେଇଥିଲା ତାଇୱାନର କୃଷି ବିଭାଗ, ଯାହାକୁ ପାଳନ କରିଥିଲେ ସମସ୍ତେ। ଚୀନକୁ ଯାଉଥିବା ସପୁରି ନିଜେ ଖାଇ ଦେଶର ଅର୍ଥନୀତିକୁ ଦୃଢ଼ କରିବାକୁ ଶପଥ ନେଇଥିଲେ ତାଇୱାନବାସୀ ଏବଂ ଏହା କାମରେ ମଧ୍ୟ କରି ଦେଖାଇ ଦେଇଥିଲେ। ଏପରିକି ନିଜେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ସପୁରି ଖାଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ତେବେ ତାଇୱାନର ଏହି ଯୋଜନାରେ ସେ ଦେଶର ଅର୍ଥନୀତି ଦୃଢ଼ ହେବାବେଳେ କ୍ଷତିରେ ପଡ଼ିଛି ଚୀନ। ସେଠାରେ ଏବେ ବଜାର ଉଭାନ ହୋଇଯାଇଛି ସପୁରି। ନିଜ ଦେଶରେ ଯେତିକି ଉତ୍ପାଦନ ହେଉଛି ତାହା ଯଥେଷ୍ଟ ହେଉନାହିଁ। ଲୋକମାନେ ବଜାରରେ ଖୋଜିଲେ ବି ସହଜରେ ମିଳୁନି ସପୁରି, ଫଳରେ ଏହାର ଦାମ ହଠାତ୍ 8 ଗୁଣା ବଢ଼ିଯାଇଛି। ତାଇୱାନକୁ ହଇରାଣ କରିବାର ଫଳ ଏବେ ଭୋଗୁଛି ଚୀନ। ସପୁରି ଯୁଦ୍ଧରେ କିନ୍ତୁ ଚୀନକୁ ଜିତିବା ସହିତ ନିଜ ଦେଶପ୍ରେମର ପରିଚୟ ଦେଇଛନ୍ତି ତାଇୱାନବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।